ଜିନ୍ଦାବାଦ। ଇନକିଲାବ। ଜିନ୍ଦାବାଦ। ଇନକିଲାବ। ଜିନ୍ଦାବାଦ। ଜୟ ଜଗନ୍ନାଥ। ଆମ କଥା, ଆମେ ଯାହା ଦାବି ରଖିଥିଲୁ, ଆମର ସଭାପତି ସହ ଆମେ ସମସ୍ତ ରାଜ୍ୟ କମିଟି ଏବଂ କିଛି ପ୍ରେସିଡେଣ୍ଟ ଭାଇ 11 ଜଣ, ତାପରେ ଦୁଇ ଜଣ ପହଞ୍ଚିଲେ, ଟୋଟାଲ 15 ଜଣ ପାଖାପାଖି ଆମେ ଯାଇକି ଦାବିପତ୍ର ପ୍ରଦାନ କରିଛୁ। ଅନରେବଲ୍ ପ୍ରେସିଡେଣ୍ଟ, ଆମର ଡାଇରେକ୍ଟର ଏବଂ ମିନିଷ୍ଟର ଅଶୋକ ପଣ୍ଡା ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମର ଦାବି ରଖିଛୁ ଯେ 22 ତାରିଖ ଆଗରୁ ଆମକୁ ନିଷ୍ପତ୍ତି ପତ୍ର କିଛି ଶୁଣେଇବେ। ନିଷ୍ପତ୍ତିର କଥା କ'ଣ ହେଲା ଡିସ୍କସ୍ କରିକି ଆମକୁ ସରପଞ୍ଚ ସଭାକୁ ଶୁଣେଇବେ। ନଚେତ୍ 22 ତାରିଖକୁ ଆମେ ଆମର କଲମ ଛଡ଼ା ଆନ୍ଦୋଳନ, ଡିଏସି ପ୍ରତ୍ୟାହାର, ଯାହା ଯାହା ଅଛି ଆମର କ୍ରାଇଟେରିଆ ସବୁ ଆମେ ଲାଗି ଲଗେଇ ଦେବୁ। ଯେଉଁ 15ଟି ଦଫା ଆମର ଦିଆଯାଇଥିଲା, ସବୁ ଦଫା ଗୋଟି ଗୋଟି କରି ଆଲୋଚନା କରାଗଲା ମନ୍ତ୍ରୀଙ୍କ ସାଙ୍ଗରେ। ମାନନୀୟ ମନ୍ତ୍ରୀ କହିଲେ, ଏ ବାବଦରେ ସେ ମୁଖ୍ୟମନ୍ତ୍ରୀ ସହିତ ପରାମର୍ଶ କରିବେ। ବିଧାନସଭା ଯେହେତୁ 22 ତାରିଖ ଅଛି, ଆମେ ତାକୁ କହିଦେଲୁ, ଯଦି ଏଇଭଳିଆ କଥା ପୁଣି କଣ୍ଟିନ୍ୟୁ କରିବ, ଯଦି ଆପଣମାନେ ନ ଶୁଣିବେ, ତାହେଲେ 22 ତାରିଖ ଅନୱାର୍ଡ କଲମ ଛଡ଼ା ଆନ୍ଦୋଳନ ହେବ ଆଉ ସରପଞ୍ଚ ମାନେ ଓଡ଼ିଶାର ସମସ୍ତ ସରପଞ୍ଚ ଆସି ସେଠି ରାଜରାସ୍ତାରେ ଛିଡ଼ା ହେବେ। ତେଣୁ ସମସ୍ତଙ୍କ କଥା ଗ୍ରହଣୀୟ କରାଯିବ ବୋଲି ସେ ଏତିକି ଆସୁରାନ୍ସ ଆମକୁ ଦେଇଛନ୍ତି। କହିଲେ ଆଜ୍ଞା, ସେ 15 ଦଫା, 15 ଦଫା ଦାବି ସବୁ ଗ୍ରହଣ କରାହବ। 15 ଦଫା ଦାବି ଡିସ୍କସନ୍ କରାଯାଇ